हेलो फ्रेंड्स, नमस्कार। वेलकम बैक टू माय चैनल रूपापिंड खुशी एक्सप्रेस। तो पवित्र बाहुड़ा आप अनेक शुभेच्छा और शुभकामना। बाहुड़ा बर्तमान बाहरी सारी मार्केटिंग रे प्रयास मोर कौन कौन सब आसो तो चलो तो बर्तमान रूपा इपटे कम लगे तो रूपा को पचार तो सी कह कौन कौन सब जिन आसो कौन आस समस्त जेतु आसीबे बर्तन घर को आसीबे समस्त तो सेमानक पई रोसई हबो आ कोन आसीबो पुरी हो पई अट्टा तेल तो ओके तो बहुत सारा जिंस एमती रही छे तो मार्केटिंग पई बर्तन हम बाहरिल तो चलन तो जीवा भाई माउन आगे चली जी पिंपी कर डरे दियो इंजेक्शन ना ना मुंह नुए इंजेक्शन नहीं आसछे भाई इंजेक्शन आनिया हला हां इंजेक्शन हला तो वर्तमान में से पहुंच गेलो मौसी बाड़ी तो चलन तो मौसी मां को पचारी बुझिबा कोन कहउछंते काली पे कोन प्रोग्राम कालिया पे प्रोग्राम कोन कालिया पे प्रोग्राम कोन मौसी मां आपण कोन दो तो मौसी मां नमस्कार आ कोन भलना सब कौन बाहुड़ा उपलक्ष्य कौन प्रोग्राम सब पास बर्तन मौसी माँ बर्तन पूरा मान रथ को भल भाव बर्तन परिष्कार कालीपी पुणी मानने सजा हो बर्तन बाहरी सारी फुलपाई सब आसवापर सजा जीव आली पुणी बढ़िया से मान बाहुड़ा को आपन माने एंजॉय करिवे आयोजन रही तो मुझ सब आयोजन रही सब सस्पेन्स रहा तो मु पंचाली मां को शेयर कर देले पंचाली सुन के केमिति लागला भल लागला खुशी लागला माने कालि रे अलग प्रकार आयोजन हे जे सब बाहुडा पई तो आपन मन देखिबे पुणे तो सेति पई बर्तन बाहरलु मार्केटिंग आपन कर कोन आछो कोन दो एदा फोन दा माइक्रोफोन मु जानत ना बाबा कोन आनी मोबाइल अरे या तमर इच्छा काले सब नाचबे तो फ्रेंड्स बर्तन में आसी पहुंच गलो फूल मार्केट तो चलन तो जीवा बर्तन फूल नहीं आस पद्म उड़ा के पद्म उड़ा पंद्रह टाइम तो फ्रेंड्स फाइनाली बर्तन आम फुल किणा सरीगला बर्तन सब पचर सब फुल रहीगला तो ओके चलते बर्तन नेक्स्ट कौन किणा हाँ देख तो बर्तन भाई देखिपे बर्तन फल कि प्रयास बर्तन लंका खाई टेस्ट करेंगे जदि राग लगुव नमु लंका खाऊ काकुड़ी जी बोला कांदिलुना कौन देखिए आखिर लुह आस प्रयास कांदिला कांदि सारिक लंका नहीं के राग लगला
ଏବେ ଚିନି ଖାଇବା ଏବେ ଚିନି ଖାଇବା ମିଛରେ କହିଲେ ଯେ ମୁଁ ଖାଇକି ଟେଷ୍ଟ କରିଦେବି କିନ୍ତୁ ପ୍ରବଳ ରାଗ ତ ଲଙ୍କା ବର୍ତ୍ତମାନ ପ୍ରୟାସ ସିନା ଟେଷ୍ଟ କରିଦେଲା କିନ୍ତୁ ପରେ ହାଲତ ପୁରା ଖରାପ ମାନେ ଦିଟା ବିସ୍କୁଟ ସେ ଖାଇ ସାରିଲାଣି ତା ବର୍ଣ୍ଣନ ଖାଲି ହଉ ହା ହଉ ହା ଲଙ୍କାଟା ପୁରା ଟିକେ କଣ ମାନେ ଗ୍ରୀନ ଗ୍ରୀନ ଦେଖାହେଲେ ମାନେ କଲର ମାନେ ଦୂରରୁ ଦେଖାଯାଏ ଯେ ହଁ ରାଗ ଲାଗିବ ମାନେ ଲଙ୍କାଟା ପୁରା ହ୍ୱାଇଟ ହ୍ୱାଇଟ ହେଇକି ଦେଖାଗଲା ହ୍ୱାଇଟ ନୁହେଁ ସେ ଟାଇପ୍ର ହ୍ୱାଇଟ ଟାଇପ୍ର ଆମେ ଯେମିତି କଲର ହଁ ତ ସେଇ ଟାଇପ୍ ତ ଲଙ୍କାଟା ପ୍ରୟାସ ଟେଷ୍ଟ କଲା ଜଣା ପଡ଼ିଲା ଆଉ ଲଙ୍କାର ମାନେ ରାଗଟା ଏକ୍ଚୁଆଲି ମାନେ ପ୍ରୟାସ ଆଖିରେ ହିଁ ଜଣାପଡ଼ୁଛି ଅଲଗା ଲେବୁଲର ରାଗ ଏତେ ପର୍ଯ୍ୟନ୍ତ ମୁଁ ଇଏନି ଖାଲି ଗଲା ପରେ ପଖାଳ ଖାଇବୁ ଆଉ ପଖାଳ ସହିତ ଆଚାର ନିହାତି ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ରାତି ହେଇଗଲାଣି ସବୁ ଶୁନଶାନ ବର୍ତ୍ତମାନ ରାତି ପାହିଲେ ବାହୁଡ଼ା ଆଉ ବର୍ତ୍ତମାନ ରଥ ବାହୁଡ଼ିବେ ମହାପ୍ରଭୁ ଜଗନ୍ନାଥ ପୁଣି ଫେରିବେ ଘରକୁ ତ ସେଥିପାଇଁ ଆଜି ଆମେ ଯାଇଥିଲୁ ସବୁ ମାର୍କେଟିଂ କରିବା ପାଇଁ ମାର୍କେଟିଂ କରି ଆସି ଘରେ ପହଞ୍ଚିଗଲୁ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ଖାଲି ଚାରିଆଡ଼ୁ ଖାଲି ବେଙ୍ଗରେ ଆବାଜ ଆସୁଛି ଯେହେତୁ ବର୍ଷା ସମୟ ବର୍ତ୍ତମାନ ଖାଲି ଚାରିଆଡ଼ୁ ଦେଖନ୍ତୁ କେମିତି ଆବାଜ ଓକେ ବର୍ତ୍ତମାନ ସବୁ ଆସିଛି କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି ଏତିକି ସାରା ସବୁ ବର୍ତ୍ତମାନ ସଉଦା ମାର୍କେଟିଂ ହେଇକି ଆସିଲା ବର୍ତ୍ତମାନ ବାହୁଡ଼ା ପାଇଁ ଆଉ କାଲି ଆଉ ବାକି ଯାହା ରହିଛି ମର୍ଣ୍ଣିଂରେ ସବୁ ଆସିବ ତ ଫ୍ରେଣ୍ଡସ୍ ଫୁଲର ମାନେ ଆଜି ଏତେ ମାନେ ଅଭାବ ଯେ ମାନେ ଗୋଟେ ଜାଗା ଆମେ ଯାଇଥିଲୁ ଫୁଲ ମିଳିଲାନି ବାସି ଫୁଲ ଥିଲା ବାଧ୍ୟ 15 କିଲୋମିଟର ଗଲା ପରେ ଫୁଲ ଆମକୁ ମିଳିଲା ଦେଖନ୍ତୁ ଏତିକି ସାରା ମାର୍କେଟିଂ ହେଇକି ସବୁ ଜିନିଷ ଆସିଲା ଭଗବାନ ଲେଖିଥିଲେ 15 କିଲୋମିଟର ଗଲେ ଫୁଲ ମିଳିବ ତାପରେ ସେ ଲଙ୍କା ଖାଇବେ ବୋଲି ସେଇଟା ବି ଲେଖିଥିଲେ ତ ବର୍ତ୍ତମାନ ଦେଖନ୍ତୁ ସବୁ ଜିନିଷ ଆସି ପହଞ୍ଚିବା ପରେ ନେଣ୍ଡିସ ଆଉ ନେଣ୍ଡି ପିଡ଼ି ଆସି ପହଞ୍ଚି ସାରିଛନ୍ତି ସବୁ ଜିନିଷକୁ ରଖିବା ପାଇଁ ଆଉ ବର୍ତ୍ତମାନ ରୁନା ସବୁ ଜିନିଷକୁ ବର୍ତ୍ତମାନ ନେଇଗଲେ ଫ୍ରିଜରେ ରଖିବା ପାଇଁ ଆଉ ନେଣ୍ଡି ପିଡ଼ିଆ ବା ରୁନା ଦେଖନ୍ତୁ ବର୍ତ୍ତମାନ ଶୁଁ ଖା ବର୍ତ୍ତମାନ ଶାନ୍ତିରେ ନିଶ୍ୱାସ ମାରିବେ ଆଉ ଶୁଁ ଖା ମାନେ ମୁଁ ହଉଛି ଶୁଁ ଖା ମାନେ ଶୁଁ ଆଉ ନେଣ୍ଡି ସବୁ ନେଇଯାଅ ଟମାଟର ଦେଖିକି ନବୁ ଟମାଟର କିଲୋ 100 ଟଙ୍କା ଆରେ କାନ୍ଦି କହୁଛ ନା ହସିକି କହୁଛ 100 ଟଙ୍କା ତ ପିଣ୍ଟୁ ଭାଇ ଆପଣ ବାହୁଡ଼ା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ମୁଁ ବାହୁଡ଼ା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଯାହାକି କାଲି କିଛି ନୂଆ କିଛି ଘଟିବାକୁ ଯାଉଛି ବାହୁଡ଼ାରେ ବହୁତ ସୁନ୍ଦର ଧୁମଧାମରେ ଆୟୋଜନ ହେଇଛି ବାହୁଡ଼ାର ଯେହେତୁ ମହାପ୍ରଭୁ ଜଗନ୍ନାଥ କିଛି ଦିନ ଧରି ବର୍ତ୍ତମାନ ପଳେଇଥିଲେ ଗୁଣ୍ଡିଚା ମନ୍ଦିରକୁ ମାନେ ବହୁତ ମୁଁ ଏକ୍ସାଇଟେଡ୍ ଅଛି କାହିଁକିନା ଆମ ଘରକୁ ପୁଣି ଫେରିବେ କାଲି କାଳିଆ ସାହୁ କାହିଁକିନା ବହୁତ ଖୁସିର ଦିନ କାଲି ତ ସେଥିପାଇଁ ଏତେ ସାରା ଆୟୋଜନ ଆଉ ଆପଣମାନେ ବି ଦେଖିଥିବେ ମୁଁ ଆଜି ପର୍ଯ୍ୟନ୍ତ ବାହୁଡ଼ା ମାନେ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କରିନଥିବି ମାନେ ରଥ ମାଉସୀ ବେଡ଼ରେ କେମିତି ଅଛନ୍ତି କ'ଣ ତ ଆପଣମାନେ କାଲି ସବୁ କିଛି ଜାଣିବାକୁ ପାଇବେ ଭିଡ଼ିଓରେ ତ ଓକେ ପ୍ରଥମେ ରାତି ହେଇଗଲାଣି ଆମେ ତ ଆସି ପହଞ୍ଚିଗଲୁ ସବୁ ମାର୍କେଟିଂ ହେଇଗଲୁ ସବୁ ଜିନିଷ ନେଇ ରୁନା ଫ୍ରିଜରେ ରଖିଦେଲେଣି ଆଉ ବାକି ଯାହା ସବୁ ଏପଟେ ରହିବ ରହିଲା ଆଉ ରୂପା ଉଠିକି ବର୍ତ୍ତମାନ ଯାଇସାରିଲେଣି ସେପଟେ ଖାଇବା ରେଡି କଲେଣି ସମସ୍ତେ ଆମେ ଖାଇବୁ ଚାଲନ୍ତୁ ବର୍ତ୍ତମାନ ଖାଇବା ଏଇ ଟିକିଲି ଭାଇ ନା କ'ଣ ଗୋଟେ ଦଉନ ଟିକସନ୍ ସାଙ୍ଗେ ସାଙ୍ଗେ ନାଁ ଦେଇଛନ୍ତି ସିଏ ରୁନା ଦେଇ କଣ କହୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରୁନା ଦେଇ ଆମକୁ ଗାଳି କରୁଛନ୍ତି ଦେଖନ୍ତୁ ତୋ ମେକଅପ୍ ଲଗେଇଲେ ରୁନା ଦେଇ ଆମକୁ ଗାଳି କରୁଛନ୍ତି ନା ରୁନା ଦେଇ
ମେକଅପ୍ ଲଗେଇକି ଗାଳି କରୁଛନ୍ତି ଆରେ ମେକଅପ୍ ନେଇଯାଇଛନ୍ତି ବୁନ୍ଦିଟା ନେଇକି ଆସିଲେ ଦହି ବୁନ୍ଦି ଖାଇବା ପାଇଁ ବଢିଆ ଲାଗେ ଯୋଉଟା କି ଶୁଖିଲା ବୁନ୍ଦିଟା ଆମର ଲୋଭ ସମ୍ଭାଳି ପାରିଲେନି ଲାଷ୍ଟକୁ ଦହି ଟିକେ ପକେଇକି ବୁନ୍ଦି ପକେଇ ନେଇ ଆସିଲି ତାପରେ ପଖାଳ ଖାଇବି ପୁଣି ପଖାଳ ଏପଟେ ରେଡି ହେଲାଣି ମାନେ ଥଣ୍ଡାଟା ଆଜି ଫାଇନାଲ ରାତିରେ ସକାଳୁ ଉଠିବି ପାରିବି କି ନାହିଁ ସେଟା ବି ଡାଉଟ ଉଠିଲେ ହିଁ ତ ବାହୁଡ଼ା ହବ କାଲି ପୁଣି ପୂଜାରେ ବସିବ ମାନେ ଚାହିଁଲେ ବି ଶୋଇବା ପାଇଁ ଶୋଇପାରିବିନି କାହିଁକି ନା ବାହୁଡ଼ା ଯେହେତୁ ଓକେ ବର୍ତ୍ତମାନ ଖାଇନବା ଖାଇସାରି ବର୍ତ୍ତମାନ ପଖାଳ ଖାଇବ ଓକେ ଦେଖନ୍ତୁ ଆମେ ଅଧରାତିରେ ଆସି ପହଞ୍ଚିଲୁ ବୋଲି ବର୍ତ୍ତମାନ ଭାଉଜ ଆମ ପାଇଁ ବାଇଗଣ ଭାଜୁଛନ୍ତି ଆଉ ଏପଟେ ତେଲ ବର୍ତ୍ତମାନ ଗରମ କରୁଛନ୍ତି ଆଉ ଏପଟେ ବାଇଗଣ ବର୍ତ୍ତମାନ କାଟୁଛନ୍ତି ଦେଖିପାରୁଥିବେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ପଖାଳ ଧରି ବସିଗଲୁ ଖାଇବା ପାଇଁ ଆଉ କିନ୍ତୁ ମାନେ ରୂପା ଭାବିଥିଲେ ଯେ ଆମେ ଖାଇକି ବୋଧେ ଆସିବୁ ଯେହେତୁ ମାର୍କେଟିଂ ଯାଇଛୁ ବହୁତ ଲେଟ୍ ହେଇଗଲାଣି ପାଖାପାଖି 11 ହେଇଗଲାଣି ଆମେ ଆସି ଘରେ ପହଞ୍ଚିଲୁ ଆଉ ଭାବିଲେ ବୋଧେ ଆମେ କିନ୍ତୁ ଆମେ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ହେଇଗଲା ପଖାଳ ରେଡି ଯେହେତୁ ଖାଇନଥିଲୁ ତା ସହିତ କିଛି ନଥିଲା କିନ୍ତୁ ଫଟାକ୍ ସେ ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଗଲା ବାଇଗଣ ଭଜା ହେଇଗଲା ତା ସହିତ କାକୁଡ଼ି ପିଆଜ ସାଲାଡ଼ ତା ସହିତ ପ୍ରବଳ ହସ ଆଉ ତା ସହିତ ଇଏ ହେଉଛି ବୋଇତାଳୁ ଆଳୁ ଭଜା ତା ସହିତ ସବୁଠୁ ସ୍ପେଶାଲ୍ ଜିନିଷ ଏଇଟା ଯେ ମାନେ ଆଚାର ସହିତ କଞ୍ଚା ଲଙ୍କା ଦଳା ଯାଉ ଓଡ଼ିଆ ଘରର ପ୍ରସିଦ୍ଧ ଖାଦ୍ୟ ଓଡ଼ିଆ ଘରର ମାନେ ଓଡ଼ିଆ ଘରର ମାନେ ପ୍ରସିଦ୍ଧ ଖାଦ୍ୟ ପଖାଳ ସହିତ ଯୋଉ ଆଚାର ଦଳା ଯାଏ ଓକେ ଚାଲନ୍ତୁ ଯୋଉଟା ହଉ କି ନ ହଉ ସେଇଟା ହେଲେ ହିଁ ଖାଇବା ଉଠିବ ଓକେ ତ ଚାଲନ୍ତୁ ତାପରେ ଆଉ ଗୋଟେ ସ୍ପେଶାଲ କଥା ଯେ ଯେହେତୁ ଲଙ୍କା ପୁରା ଟେଷ୍ଟ କରିକି ଆଣିଛନ୍ତି ପୁରା ରାଗ ଲଙ୍କା ଆଉ ଗୋଟେ କଥା ଯେ ମାନେ ଆମେ ଆସି ପହଞ୍ଚି ନଥିଲୁ ଯେହେତୁ ରୂପା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି ବର୍ତ୍ତମାନ ତାଙ୍କର ଭାତ ବି ସେ ନେଇ ଆସିଲେଣି ବର୍ତ୍ତମାନ ବାଇଗଣ ସହିତ ସେ ବି ବସିକି ଖାଇବେ ପଖାଳ ଭାତ ତ ବର୍ତ୍ତମାନ ମୋର ଖାଇବା ସାର୍ ମତେ ହସେଇ ହସେଇ ଖାଇବା ପାଖରୁ ଉଠେଇଦେଲେ ସମସ୍ତେ ବର୍ତ୍ତମାନ ରୂପା ବସିଗଲେ ସେଥିପାଇଁ ଖାଇବା ପାଇଁ ଆଉ ହ୍ୟାଲୋ ହେ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ତ ରାତିରେ ବର୍ତ୍ତମାନ ପଖାଳ ଖାଇ ଶୋଇଗଲୁ ବର୍ତ୍ତମାନ ଏତେ ନିଦ ଯେ ବର୍ତ୍ତମାନ 8 ହେଲାଣି ନିଦ ଭାଙ୍ଗିଲା ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ବର୍ତ୍ତମାନ ଦେଖିବା ତୁ ଏପଟେ ସକାଳୁ ସକାଳୁ ବର୍ତ୍ତମାନ ଭାଉଜ କାମରେ ଲାଗି ପଡ଼ୁଛନ୍ତି ଭାଉଜ ସକାଳୁ କ'ଣ ଆଇଟମ୍ ପ୍ରସ୍ତୁତ ହେଉଛି ଆଳୁ ଭଜା ହେଇସାରିଲାଣି ଏହା ପୁଣି ଆଉ ଥରେ ଭଜା ହବ ତ ଆଉ ଥରେ ଆଳୁ ଭଜା ହବ ବୋଲି ବର୍ତ୍ତମାନ ଆଳୁ କୁଣ୍ଡୁଡ଼ି ବର୍ତ୍ତମାନ ଭଜା ହବ ବୋଲି ବର୍ତ୍ତମାନ ଭାଉଜ ପଖାଳ ହଜମ ହେଲାନି ନା ମୋର ହଁ ଭାଇ ହେଇଯାଇଛି କାଲି ଭାଉ ଭେଣ୍ଡି ଭାଇ କହୁଛନ୍ତି ଭେଣ୍ଡି ଭଜା ଭୁଲି ଯାଉଛ ଭଜା ଅଲରେଡି ସରିଲାଣି ଭାଇ ସେଠି ସକାଳ ଭଜା ସରିଲାଣି କିନ୍ତୁ ନିଦ ଭାଙ୍ଗିଲା ଆମର ଏବେ ତ ବର୍ତ୍ତମାନ ଦେଖନ୍ତୁ ଖୁସିମା ଏପଟେ ବର୍ତ୍ତମାନ ସଜ ହଉଛନ୍ତି ଖୁସିମା ବାହୁଡ଼ା ସ୍ପେଶାଲ ପାଇଁ ଆପଣ ଏବେ ଛର ହଉଛନ୍ତି କି ଛର କହୁଛି ମୁଁ ଖୁସିମା ସଜ ହଉଛ ମୁଁ ଛର କହିଦଉଛି କଣ କରୁଛ ମତେ ଦେଇଦିଅ ଏହେ ଫାଟିଗଲା ଆଜି କଣ ସ୍ପେଶାଲ ଆମର ଖୁସିମାଙ୍କର ଆଜି ବେଣୀ ହଉଛି ଦୟାକରି ଆମ ସହିତ ସେୟାର କରିବେ ରୁନା ଦେଇ ଆଜି ଏଟା ନଡ଼ିଆ ଗଛ ବେଣୀ ହଉଛୁ ନା ନା ଖେଜୁରୀ ଗଛ ଦି ନଡ଼ିଆ ଗଛ ନା ଖେଜୁରୀ ଗଛ ବେଣୀ ଏଇଟା କୁହନ୍ତି ଦିଦି ଓ ସରି ତାଳ ଗଛ ବର୍ତ୍ତମାନ ତାଳ ଗଛ ବେଣୀ କରାହଉଛି ବର୍ତ୍ତମାନ ଖୁସିମାଙ୍କର ଆରେ ୱା ଖୁସିମା ବଢିଆ ଲାଗୁଛି ତମ ତାଳ ଗଛ ବେଣୀ ଖୁସିମା ଏଇଟା କି ବେଣୀ ତାଳ ଗଛ ନା ନଡ଼ିଆ ଗଛ କଣ କହିଲେ ତାଳ ଗଛ ବେଣୀ ଦେଖନ୍ତୁ ବର୍ତ୍ତମାନ ଖୁସିମାଙ୍କର ତାଳ ଗଛ ବେଣୀ ରେଡି ହେଇସାରିଛି ଖୁସିମା ବର୍ତ୍ତମାନ ବାହାରିଲେ ବର୍ତ୍ତମାନ ଗାଁକୁ ଦେଖିବା ଦେଖିବା କେତେ ସୁନ୍ଦର ବେସ୍ ଖୁସିମା ବର୍ତ୍ତମାନ ଦୌଡ଼ିଲେ ତ ଚାଲନ୍ତୁ ବର୍ତ୍ତମାନ ରୁନା ଦିଦିଙ୍କୁ ପଚାରି ବୁଝିବା କ'ଣ ବାହୁଡ଼ା ପାଇଁ ଆଜି କ'ଣ ସବୁ ଆୟୋଜନ ହେଇଛି କ'ଣ ହେଇଛି କିଛି ନାହିଁ କିଛି ଦେଖିବ ତା ନମ୍ବର ପଡ଼ିବ କିଛି ଜଣାପଡ଼ୁନି ଓକେ
ରୁଣା କଲେଜ ବାହୁଡ଼ା ପାଇଁ କିଛି ଜଣାପଡ଼ୁନି କାହିଁକିନା କେହି ବର୍ତ୍ତମାନ ଆସିନାହାନ୍ତି ମାନେ ବର୍ତ୍ତମାନ ସମସ୍ତେ ଆସିବେ କେହି ଆସିନାହାନ୍ତି ଆଉ ଆମର ବିଶେଷ କରିକି ବିଶେଷ ଆକର୍ଷଣ ଥାନ୍ତି ଧନ ବର୍ତ୍ତମାନ ଦେଖନ୍ତୁ ଭଜା ଫାସ ଅଛନ୍ତି ପୁଣି କାଟିଲେଣି ସମସ୍ତଙ୍କ ପାଇଁ କିନ୍ତୁ ସମସ୍ତେ ବର୍ତ୍ତମାନ ଆସିବେ ଦ୍ୱିପହର ପାଇଁ ତ ଫ୍ରେଣ୍ଡସ ବର୍ତ୍ତମାନ ସମସ୍ତେ ଆସିନାହାନ୍ତି ବୋଲି ବାହୁଡ଼ାରେ କିଛି ଆୟୋଜନ ଭଲ ଲାଗୁନି ଆଉ କିଛି ସମୟ ଭିତରେ ସମସ୍ତେ ଆସି ପହଞ୍ଚିଯିବେ ବହୁତ ଧୁମଧାମରେ ବାହୁଡ଼ା ପାଳନ ହେବ ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ତ ଓକେ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଏସବୁ ପାଇଁ ରହୁଛି ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ ବାଏ।